ନୂଆଉ ଓ ନୂଆଉ ଖାଇକି ଶୋଇଲଣି ନା କ'ଣ? ଉଠ ଗଞ୍ଜେଇ ପୁଡ଼ିଆଟେ ଦିଅ। ଦେଖ ଚାଲିଲା ରେ ନୂଆଉ ଶୋଇପଡ଼ିଲେ ନା କ'ଣ? ଦେଖ ଚାଲିଲା ରେ ଗଞ୍ଜେଇ ମାଡ଼। ଦେଖ ଚାଲିଲା ରେ କ'ଣ ଦରକାର? ଗୋଟେ ଗଞ୍ଜେଇ ପୁଡ଼ିଆ ଦେଲ। 15 ଟଙ୍କା ଦିଅ। ମାର୍କେଟରେ 10 ଟଙ୍କା, ତୁମେ 15 ଟଙ୍କା କ'ଣ ପାଇଁ ମାଗୁଛ? ଚାହା ରେଟ୍ ସବୁଆଡ଼େ ଚାଲିଛି, ମୁଁ ନେଉଛି। ନବା ଇଚ୍ଛା ଯଦି ନିଅ, ନହେଲେ ଯାଅ। ଶଳା ଠିଆ ଠିଆ ବେଜିତ କରୁଛି। ଗାଁରୁ ଆଇଛ ବୋଧେ ରେଳରେ? ରେଳରେ ନା ତ ବାପ ପିଆଳରେ। ନା ମ ବର୍ଷା ହେଇକି ଛାଡ଼ି ଯାଇଛି, ପାଗଟା ପୁରା ଥଣ୍ଡା ଅଛି। ଆଜି ଟିକେ ଗଞ୍ଜେଇ ନ ମାଇଲେ ହେବନି ନା, ନେଇକି ଯିବାକୁ ପଡ଼ିବ। ଆରେ କାହିଁ ମୁଣ୍ଡ ଟିଣ କରୁଛ? ହଉ ଛାଡ଼, ତମର ନାହିଁ କି ମୋର ନାହିଁ, 12 ଟଙ୍କାରେ ଦିଅ। ଶଳା 3 ଟଙ୍କା ପାଇଁ ଏମିତି ହେଉଛି ଏଇଟା।